ହାରିଲା ପରିସ୍ଥିତି, ଦାରିଦ୍ରତା ଲିଭାଇ ପାରିଲାନି ଲକ୍ଷ୍ୟ ହାସଲ ପାଇଁ ମନ ଭିତରେ ଚଳୁଥିବା ବହ୍ନିକୁ। ରାତି ଦିନର ପରିଶ୍ରମ, ଖଣ୍ଡିଆ ଘରେ ଅଖିଆ ଅପିଆ ଭାବେ ସେ ପାଠପଢ଼ା କେମିତି ବା ବିଫଳ ଯାଇଥାନ୍ତା। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି ପୁରୀ ନିମାପଡ଼ା ବ୍ଲକ ବଉଳୁପଦା ଗାଁର ପ୍ରକାଶ ପରିଡ଼ା। ନିପଟ ମଫସଲରୁ ଆସି ସେ ପାଲଟିଛନ୍ତି ହାକିମ ବାବୁ। ଚଳିତ ବର୍ଷ ସିଭିଲ ସର୍ଭିସ ଏକ୍ଜାମିନେସନରେ ମୋର ରାଙ୍କ 240 ଅଛି। ତ ମୋର ଏଇଟା ସଂଘର୍ଷମୟ ଜୀବନ ଥିଲା। ଲାଷ୍ଟ 6 ବର୍ଷ ହେଲା ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଥିଲି, ପର୍ଟିକୁଲାରଲି ୟୁପିଏସସି ଆଇଏଏସ୍ ଏବଂ ଓପିଏସସି ଓଏଏସ୍ ପାଇଁ। ଲାଷ୍ଟ 3 ଥର ମୁଁ ୟୁପିଏସସି ଆଇଏଏସ୍ରେ ଫେଲ୍ ହେଇଛି ଏବଂ 2 ଥର ଓପିଏସସି ଓଏଏସ୍ ଏକ୍ଜାମରେ ଫେଲ୍ ହେଇଛି। ଏଇଟା ତୃତୀୟ ଥର ମୋର ବା ଥାର୍ଡ ଆଟେମ୍ପ୍ଟ, ଏବଂ ଥାର୍ଡ ଆଟେମ୍ପ୍ଟରେ ମୋତେ ସଫଳତା ମିଳିଛି। ଫାଇନାନ୍ସିଆଲ କଣ୍ଡିସନ ଗୋଟେ ବ୍ୟାରିଅର ଥିଲା ମୋ ପାଇଁ ନିଶ୍ଚିନ୍ତ ରୂପେ, ଆଉ ସେଇଟା ବି ଗୋଟେ ବ୍ୟାରିଅର ହେଲେ ମଧ୍ୟ ମୁଁ ତାକୁ କେବେ ଭାବିନି ଯେ ଏଇଟା ମୋ ପାଇଁ ବ୍ୟାରିଅର। ମୁଁ ଟ୍ୟୁସନ୍ କରିଛି, ମୋ ବାପା ମଧ୍ୟ ମୋତେ ସାହାଯ୍ୟ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ତ୍ୟାଗ ଆଗରେ ମୋର କିଛି ତ୍ୟାଗର କିଛି ଭାଲ୍ୟୁ ନାହିଁ, ବଟ୍ ସବୁବେଳେ ସାହାଯ୍ୟ କରିଛନ୍ତି ମୋତେ ଫାଇନାନ୍ସିଆଲି, ଇକୋନୋମିକାଲି, ସବୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଏବଂ ସେ ତା ଦ୍ୱାରା ମୁଁ ସଫଳତା ମିଳିଛି। ବହୁତ ତ ଖୁସି ଲାଗିଲା, ଆଉ ପୁଅ ପରିଶ୍ରମର ଫଳ ପାଇଛି। ଜଗନ୍ନାଥଙ୍କୁ ମୋର କୋଟି କୋଟି ଅନେକ କୋଟି ପ୍ରଣାମ, ସେ ଭଗବାନଙ୍କର ଆଶୀର୍ବାଦ, ତା ପରିଶ୍ରମ, କାଳିଆ ଠାକୁର ସାହା ଭରସା। ପ୍ରକାଶଙ୍କ ବାପା ଜଣେ ପାଲାଗାୟକ ହୋଇଥିବା ବେଳେ ଘର ଚଳାଇବା କଷ୍ଟକର ହୋଇପଡ଼େ, କିନ୍ତୁ ପୁଅର ପାଠପଢ଼ାରେ କେବେ ବି ଅବହେଳା କରିନାହାନ୍ତି ଗଜେନ୍ଦ୍ର। ଭଙ୍ଗା ଘରେ ରହିବି ଆଜି ଅନେକ ପିଲାଙ୍କୁ ପଛରେ ପକାଇ ସଫଳ ହୋଇପାରିଛନ୍ତି ପ୍ରକାଶ, ଯାହାକୁ ନେଇ ତାଙ୍କ ବାପାଙ୍କ ଛାତି ଖୁସିରେ ଫୁଲି ଉଠିଛି। ସେପଟେ ସେ ପଢ଼ୁଥିବା ବିଦ୍ୟାଳୟ ଓ ସ୍ଥାନୀୟ ଅଞ୍ଚଳରେ ବି ଖୁସିର ମାହୋଲ। ଆଜିକି 36 ବର୍ଷ ହେଲାଣି ପାଲା କରୁଛି, 36 ବର୍ଷ ପାଲାରୁ କିଛି ପଇସା ରୋଜଗାର କରି ଆଣେ, ଆଉ କିଛି ମୂଲ ମଜୁରୀ ବି ପରର ଲାଗେ, କାହାର ବି ମିସ୍ତ୍ରୀ କାମ କରିବାକୁ ଯାଏ, ଏଇସବୁ ପଇସା ଆଣିକି ମୋ ପୁଅକୁ ମୁଁ ଆଜି ଆୟତ୍ତ ବାଟ ନେଇପାରିଛି। ଆଜ୍ଞା ବହୁତ ଖୁସି ଆଜ୍ଞା, ମୁଁ ତ ସବୁତକ ଶ୍ରେୟ ଦେଇଛି କେବଳ ଜଗନ୍ନାଥଙ୍କୁ, କାହିଁକିନା ମୁଁ ରାତି ପାଇଲେ ଜଗନ୍ନାଥଙ୍କୁ ଡାକେ, ଚାଲିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ସବୁବେଳେ ମୋର ସେ ଭିତରେ ପାଟି ଭିତରେ ଚାଲିଥିବ। ଲୋକ ଦେଖେଇଲେ କ'ଣ ଲୋକ ଜାଣିପାରିବେ କି? ପ୍ରଭୁ ଜଗନ୍ନାଥ କିନ୍ତୁ ମୋ ପରିସ୍ଥିତିକି ଯାଇକି ମୋ ପୁଅକୁ ଯାଇକି ଠିକ୍ ଜାଗାରେ ପହଞ୍ଚାଇ ଦିଅ, ଆଜି ସେ କଥା ଆମ ସଫଳ ହୋଇଛି ଆଜ୍ଞା। ମୁଁ ତ ସକାଳେ ଶୁଣିଲି, ଶୁଣିକରି ବହୁତ ଖୁସି ଲାଗିଲା। ତେଣୁ ସେ ବି ଭଲ ମେଧାବୀ ଛାତ୍ର, ଭଲ ପାଠ ପଢ଼େ, ଫାର୍ଷ୍ଟ କ୍ଲାସ୍ ବି ପାଇଥିଲା 2012 ମସିହାରେ, ସେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ତା'ର ସେଇଦିନଠୁ ସେ ତା ପ୍ରାଣପଣେ ଚେଷ୍ଟା କରି ଆଜି ସେ ଭଲ ପାହାଚରେ ପହଞ୍ଚି ପାରିଛି। ଆଜି ନିହାତି ଗର୍ବର କଥା, ଯେହେତୁ ଆମ ଅଞ୍ଚଳ ମଧ୍ୟ ପ୍ରଥମ ଇଏ। ଦ୍ୱିତୀୟ କଥା, ଆଜି ତା ପାଇଁ ଧନୁଆ ପଞ୍ଚାୟତ ଗର୍ବିତ, ବଉଳୁପଦା ଗାଁ ଗର୍ବିତ ଏବଂ ନିମାପଡ଼ା ବ୍ଲକ୍ ମଧ୍ୟ ଗର୍ବିତ। ବିଶେଷ କରି ତାଙ୍କର ବାପ ଆଉ ମାଆ ଏଥିରେ ବହୁତ ଆନନ୍ଦିତ, କାହିଁକିନା ତାଙ୍କ ଯେଉଁ ଅତି କଠିନ ପରିଶ୍ରମ ଫଳରେ ଓ ତା'ର ମଧ୍ୟ ନିଷ୍ଠା ବଳରେ ସିଏ ଆଜି ସେ ଜାଗାରେ ପହଞ୍ଚିପାରିଛି। କଥାରେ ଅଛି ପଙ୍ଗୁ ଲଙ୍ଘ ଏତେଗିରି, କଠୋର ସାଧନା ଆଗରେ ହାର ମାନିଛି ଦାରିଦ୍ରତା। ପଙ୍କରୁ ପଦ୍ମ ଫୁଟିବା ପରି ଛୋଟିଆ ମଫସଲ ଗାଁରୁ ଆସି ଆଜି ଓଡ଼ିଶା ପ୍ରଶାସନିକ ସେବାରେ ସଫଳ ହୋଇଛନ୍ତି ପ୍ରକାଶ ପରିଡ଼ା। ପୁରୀ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଅର୍ଗସ୍ ନ୍ୟୁଜ୍।